ପାରାଦୀପରେ ପହଞ୍ଚିଲେ କେନ୍ଦ୍ର ସ୍ୱାଧୀନ ରାଷ୍ଟ୍ର ଜାହାଜ ଚଳାଚଳ ଓ ସାର ରାସାୟନିକ ମନ୍ତ୍ରୀ ମନସୁଖଲାଲ ମଣ୍ଡଭିଏ ଗତକାଲି ବିଳମ୍ବିତ ରାତିରେ ଦିନିକିଆ ଗସ୍ତରେ ଆସି ନେହେରୁ ବଙ୍ଗଳାସ୍ଥିତ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆଜି ସକାଳୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇ ସ୍ୱାଗତ କରାଯାଇଥିଲା। ସେ ପ୍ରଥମେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଟ୍ ବେସିନ୍କୁ ଗସ୍ତ କରିଥିଲେ ଏବଂ ଏହାପରେ ବୃକ୍ଷରୋପଣ, କଲ୍ୟାଣ ମଣ୍ଡପ ଉଦ୍ଘାଟନ ଓ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ ସାଇକେଲ ଯୋଗେ ବନ୍ଦର ପ୍ରଶାସନିକ ଭବନକୁ ମଧ୍ୟ ଯାଇଥିଲେ। ସେଠାରୁ ଏକ ରିଭ୍ୟୁ ମିଟିଂରେ ଯୋଗଦେଇ ଅପରାହ୍ନରେ ଭୁବନେଶ୍ୱର ଫେରିଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଏକ ବଡ଼ ଆହ୍ୱାନ ଓ ସାଇକେଲ ଚାଳନା ଫଳରେ ନିଜେ ଫିଟ୍ ରହିବା ସହିତ ଇନ୍ଧନ ବଞ୍ଚାଇବା ଓ ପ୍ରଦୂଷଣ ସମସ୍ୟାକୁ କମାଇ ଦିଆଯାଇପାରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।